ପିଲାମାନେ ଆଗାମୀ ପାଠକୁ ତୁମକୁ ସ୍ୱାଗତ କରୁଛି। ପୂର୍ବ ଶ୍ରେଣୀରେ ଆମେ କ'ଣ ପଢ଼ୁଥିଲେ? ସାଧାରଣ ଦୁର୍ଘଟଣା। କ'ଣ ସାଧାରଣ ଦୁର୍ଘଟଣା ବିଷୟରେ ଆମେ ଆଲୋଚନା କରିଥିଲେ। କେଉଁ କେଉଁ ବିଷୟର କେଉଁ କେଉଁ ସାବଧାନ ଅସାବଧାନତାକୁ ଅବଲମ୍ବନ କଲେ ଠିକ୍ ଭାବରେ ସାବଧାନ ନହେଲେ ଆମର ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଥାଏ। ଆଚ୍ଛା, ଦୁର୍ଘଟଣା କହିଲେ କ'ଣ ବିଷୟରେ ଜାଣିଥିଲେ? କ'ଣ ଆଉ ଥରେ ମୁଁ କହିଦେଉଛି, ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ ତାହା ଆମେ ଦୁର୍ଘଟଣା କହିଥାଉ। ତ ଯେଉଁ ସବୁ ଦୁର୍ଘଟଣା ଘଟିଲା ସେହି ସବୁ ଦୁର୍ଘଟଣାକୁ କ'ଣ ନ କଲେ ବା କେଉଁ କେଉଁ ଦୁର୍ଘଟଣା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ତେବ ବହିର 7 ନମ୍ବର ପୃଷ୍ଠ ସବୁ ଆରମ୍ଭ ହୋଇଛି ବୋଲି ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଛୁରୀ ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟ ମନୁଷ୍କ ହେବ ନାହିଁ। ଘରେ ପରିବାରରେ ଯେତେବେଳେ କୌଣସି ଆମେ କାଟିବା କାମ କରୁଥାଉ ସେହି ସମୟରେ ଧାରୁଆ ଅସ୍ତ୍ର କଟାକଟି କଲାବେଳେ ଅନ୍ୟ ମନୁଷ୍କ ରହିବା ନାହିଁ। ଯଦି ଅନ୍ୟ ମନସ୍କ ହେବା ଦୁର୍ଘଟଣା ଘଟିବ, ତ ଅନ୍ୟ ମନସ୍କ ହେବା ନାହିଁ ବୋଲି କ'ଣ ହେବ? ଦୁର୍ଘଟଣାର ଆମେ ସମ୍ମୁଖୀନ ହୋଇବା ନାହିଁ। ଦ୍ୱିତୀୟ, ଚୁଲି ଠାରୁ ଦୂରରେ ବସିବା, ନିଜ ଲୁଗ କାନିରେ ରୋଷେଇ ଜିନିଷ ଧରିବା ନାହିଁ। ବେଳେବେଳେ ରୋଷେଇ କରିବା ସମୟରେ ମାଆମାନେ ରୋଷେଇ କରିବା ସମୟରେ ଚୁଲି ନିଜର ପଣତ ମାନିରେ ଭାତ ବିକ୍ରିକୁ ଓହ୍ଲେଇଥାନ୍ତି ବା ରୋଷେଇ ବସ୍ତ ଏହିଭଳି କରିବା ଦ୍ୱାରା କ'ଣ ହୋଇଥାଏ ବୋଲି, ଯଦି ବେଳେବେଳେ ପଣତ କାନରେ ଯଦି ଭାତ ଡେଇଁଛୁ ଓହ୍ଲେଇଲା ବେଳେ ଯଦି ନିଆଁ ଲାଗିଯିବ ତାହେଲେ କ'ଣ ହୁଏ ବୋଲି, ଶାଢ଼ୀରେ ନିଆଁ ଲାଗି ଚାରିଆଡ଼େ ନିଆଁ ଘେରିଯିବାର ସମ୍ଭାବନା ରହିଥାଏ। ତୃତୀୟ ନମ୍ବରରେ କ'ଣ ଅଛି ବୋଲି, ତ ଏହିସବୁ ଯେତେବେଳେ ଆମେ ରୋଷେଇ କରିଥାନ୍ତି ଚୁଲି ଠାରୁ କେମିତି ବସିବା, ଦୂରେଇ ବସିବା, ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ, ଅନ୍ଧାରି ପାଇଁ ଗୋଟେ ସ୍ୱତନ୍ତ୍ର ବା ଅଲଗା କପଡ଼ା ବ୍ୟବହାର କରିବା, ଅଧିକା ପାଇଁ ଏହିଭଳି କରିବା ଦ୍ୱାରା ଦୁର୍ଘଟଣା ଘଟିବ ନାହିଁ। ତୃତୀୟରେ କ'ଣ ଅଛି, କୋରାଡ଼ିରେ କାଠ ହାଣିବା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ଯେତେବେଳେ ଆମେ କାଠ ହାଣିଥାଉ କିମ୍ବା ଆମେ ଧାରୁଆ ଅସ୍ତ୍ର ସାହାଯ୍ୟରେ ମାଟି ହାଣିଥାଉ ସେହି ସମୟରେ ଆମେ ସାବଧାନତା ଅବଲମ୍ବନ କରିବା, ଅନ୍ୟ ମନୁଷ୍କ ବା କଥାବାର୍ତ୍ତା ନ ହୋଇ କାଠ ହାଣିବା କାମ କରିବା ଉଚିତ। ଯଦି ଆମେ ଅନ୍ୟ ମନସ୍କ ହୋଇଯିବା ଦୁର୍ଘଟଣା ଘଟିବ। ତ ଯେଉଁ ସମୟରେ ବି ଆମେ କାଠ ହାଣିବା କାମ କରିଥାଉ ବା ଫାଉଡ଼ାରେ ମାଟି ହାଣିବା କାମ କରିଥାଉ ସେହି ସମୟରେ ଆମେ ସାବଧାନ ସହ କାମ କରିବା ଆବଶ୍ୟକ। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳା ଚଳେଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ବସେ। ଯେତେବେଳେ ଆମେ ସିଲେଇ କରିଥାଉ ସିଲେଇ କାର୍ଯ୍ୟ ପ୍ରତି ଧ୍ୟାନ ଦେବେ, ଯଦି ସିଲେଇ କାମ ପ୍ରତି ଧ୍ୟାନ ଦେବେ ଯେ ଅନ୍ୟ ମନୁଷ୍ୟ ଏଇପରି ସିଲେଇ କରିବେ କ'ଣ ଆଙ୍ଗୁଠି ମାଡ଼ ମଧ୍ୟ ସମ୍ଭାବନା ରହିଥାଏ। ତ ଏହିଭଳି କରିବା ଦ୍ୱାରା ଆଙ୍ଗୁଠି ମାଡ଼ ହେବ, ଆମର କ୍ଷତ ସୃଷ୍ଟି ହେବ। ତ ଯେତେବେଳେ ଆମେ ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳା ଚଳେଇବା, ଯେପରିକି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ବସେ। ବିଦ୍ୟୁତ୍ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା, ଅଦା ହାତରେ ବିଦ୍ୟୁତ୍ ଯନ୍ତ୍ରପାତି ବ୍ୟବହାର କରିବା ନାହିଁ। ବିଦ୍ୟୁତ୍ ସରଞ୍ଜାମ ବ୍ୟବହାର କଲାବେଳେ ମଧ୍ୟ ଛୋଟ ପିଲାମାନେ ଆମେ ତୁମମାନେ ସବୁ ବିଦ୍ୟୁତ୍ ସରଞ୍ଜାମର ଠିକ୍ ଭାବରେ ବ୍ୟବହାର କରିବ, ଅଦା ହାତରେ ବିଦ୍ୟୁତ୍ ତାରକୁ କିମ୍ବା ବିଦ୍ୟୁତ୍ ଯନ୍ତ୍ରପାତି ଛୁଇଁବ ନାହିଁ, ବ୍ୟବହାର କରିବ ନାହିଁ। ବିଦ୍ୟୁତ୍ ଜିନିଷ ବିଦ୍ୟୁତ୍ କାର୍ଯ୍ୟ କଲାବେଳେ କ'ଣ କରିବା, ଆମେ ଘରର ମେନ୍ ସୁଇଚ୍ ବିଦ୍ୟୁତ୍ ବନ୍ଦ କରି ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ଏହାଫଳରେ ଏହିଭଳି କରିବା ଦ୍ୱାରା ଆମର କୌଣସି ଅସୁବିଧା ହେବ ନାହିଁ କିମ୍ବା କୌଣସି ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ରାସ୍ତାରେ ନିୟମ ମାନେ ଟ୍ରାଫିକ୍ ନିୟମ ମାନେ ଯାତାୟାତ କରିବା, ରାସ୍ତାରେ ଚାଲିଲା ବେଳେ ଟ୍ରାଫିକ୍ ନିୟମ ମାନେ ଯାତାୟାତ କରିବା, ରାସ୍ତାରେ ଖେଳିବା ନାହିଁ, ନିଆଁ ସହ ଖେଳିବା ନାହିଁ, ହାତରେ ଧାରରେ ଛାତର ଧାରରେ ବେଳେବେଳେ ପିଲାମାନେ କ'ଣ ଛାତର ପୁରା ଧାରରେ ଠିଆ ହୋଇକି ଗୁଡ଼ି ଉଡ଼େଇଥାନ୍ତି। ତ ଛାତର ଧାରରେ ଗୁଡ଼ି ଉଡ଼େଇବା ନାହିଁ, ବାଣକୁ ଦୂରରେ ରଖି ଫୁଟିବା, ବେଳେବେଳେ ପିଲାମାନେ ସାହସ ଦେଖିକି କରନ୍ତି ପୁରା ମୁହଁ ହାତ ଧରି ଏମିତି ପାଖରେ ମୁହଁର ପାଖରେ ଫୁଟେଇଥାନ୍ତି, କିନ୍ତୁ ସେପରି କରିବା ଅନୁଚିତ। ବାଣକୁ ହାତରୁ ଦୂରେଇ ରଖି ତାକୁ ଫୁଟେଇବା ଦରକାର। ରେଳଗାଡ଼ି ଆସିଥିଲେ ଲେବର କ୍ରସିଂ ଅତିକ୍ରମ କରିବା ନାହିଁ, ଫାଟକ ବନ୍ଦ ଥିଲେ ଖୋଲିବା ଯାଇ ଅପେକ୍ଷା କରିବା। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ।
ଦୁର୍ଘଟଣା କ'ଣ ଘରେ ଘଟିବ ନାହିଁ ହେଲେ ଅନ୍ୟ ମନସ୍କ ନ ହୋଇ ସାବଧାନ ହୋଇ ନିୟମ ମାନି ଚଳିଲେ ଦୁର୍ଘଟଣା ଘଟିବ ନାହିଁ। ଆଚ୍ଛା, ଯଦି ଦୁର୍ଘଟଣା ଘଟିଲା ତାହାପରେ ଆମେ କ'ଣ କରିବା, ତ ଆମେ ସେହି ବିଷୟରେ ଆଲୋଚନା କରିବା। ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ, ଦୁର୍ଘଟଣା ଘଟିବା ପରେ ଆମେ ହଠାତ୍ କ'ଣ କରିବା, ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବହାର କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ପ୍ରାଥମିକ ଚିକିତ୍ସା ମାନେ କ'ଣ, ମନେକର ତମେ ଛୁରୀଟିଏ ଧରି ଗୋଟେ କାମ କରୁଛ, କ'ଣ ହେଲା ତମର ଆଙ୍ଗୁଠି ଟିକେ କଟି ହୋଇଗଲା ବା ନଖ ବା ନଖ କାଟିବା ସମୟରେ ତମେ ନଖ କାଟିବା ସମୟରେ ହାତର ଆଙ୍ଗୁଠିର କିଛି ଭାଗଟାକୁ କାଟିଦେବ, ତ କ'ଣ କରିବି, ସାଙ୍ଗେ ସାଙ୍ଗେ କ'ଣ କରିବ, କିଛି ଗୋଟେ କପଡ଼ା ବାନ୍ଧି ସେ ରକ୍ତ ବୋହୁଥିବା ସମୟରେ ରକ୍ତ ଜମାଟାକୁ ବାନ୍ଧିଦେବ। ଏହି ଝିଅ ଆମେ ରକ୍ତ ହାତ କଟିଗଲେ ଏବଂ କପଡ଼ା ନେଇ କାଟି ଆମେ ଆଙ୍ଗୁଠିକୁ ଗୋଡ଼େଇ ଦେଲି ବା ରକ୍ତ ଜମାଟା ରକ୍ତ ବୋହିବା ସ୍ଥାନରେ ତାକୁ ବାନ୍ଧିଦେଲି, ତ ଏହାକୁ ଏହି ଯେଉଁ ପଦକ୍ଷେପ କଲେ ଏହିସବୁ କାର୍ଯ୍ୟ କଲେ ଆମେ କ'ଣ କହିବା, ପ୍ରାଥମିକ ଚିକିତ୍ସା କୁହାଯାଏ। ଉପରେ ଶ୍ରେଣୀର ଏ ବିଷୟରେ ଅଧିକ ଆମେ ଜାଣିବା, ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ତ କ'ଣ କ'ଣ ସବୁ ପ୍ରାଥମିକ ଚିକିତ୍ସା ତୁମେ ଜାଣିଛ ସେହି ବିଷୟରେ ଆମେ ଆଲୋଚନା କରିବା। ତୁମର ହାତ ପଡ଼ିଯାଉଛି, ଗରମ ଖାଦ୍ୟ ତୁମେ ଗରମ ଟିକେ ଚୁଲିରେ ବସି ତୁମେ ତାକୁ ବିନା କ'ଣ ସାହାଯ୍ୟରେ ହାତରୁ କାଢ଼ିଦେଲେ ତୁମକୁ ନା ହାତରେ ଫଟକା ହେଇଯିବ, କ'ଣ କରିବ, ସାଙ୍ଗେ ସାଙ୍ଗେ କ'ଣ ପାଣିରେ ବୁଡ଼ିଥାଉ କିମ୍ବା ସେଇଠି ଆମେ କଲଗେଟ୍ ଲଗେଇ ଥାଉ। ଏସବୁ ହେଉଛି ଗୋଟିଏ ପ୍ରାଥମିକ ଚିକିତ୍ସାର ଉଦାହରଣ। ଆଉ କ'ଣ ତ ପ୍ରାଥମିକ ଚିକିତ୍ସା ଆମେ ଦେଖିବା, ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ଯଦି ଆମ ହାତ ଲମ୍ବା ଶରୀରର କୌଣସି ଖଣ୍ଡିଆ ଅଂଶରେ ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁ ଥାଏ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ଆଉ କ'ଣ କରିବା, ବେଳେବେଳେ ଖେଳିଲାବେଳେ ଆମର ଗୋଡ଼ ହାତ ଭାଙ୍ଗିଯାଇଥାଏ ବା ସାଇକେଲରେ ପଡ଼ିଲା ବେଳକୁ ଆମର ଗୋଡ଼ ମଧ୍ୟ ଭାଙ୍ଗିଯାଇଥାଏ, ହାତ ଭାଙ୍ଗିଯାଇଥାଏ, ତ ସେଇ ଭାଙ୍ଗିଯାଇଥିବା ହାଡ଼ ବା ହାଡ଼ ଭାଙ୍ଗିଥିଲେ ସେହି ଭଙ୍ଗା ହାଡ଼କୁ କାଠ ପଟା ଦେଇ ବାନ୍ଧି ଭଲଚର ନ କରି ଡାକ୍ତରଙ୍କ ପାଖକୁ ପଠାଇଦେବା। ଶୀଘ୍ର ଆମେ ସେ ଯେଉଁ ଭାଙ୍ଗିଯାଇଥିବା ହାତ କିମ୍ବା ଗୋଡ଼କୁ ଆମେ ଭଲଚର ନ କରି ଯଦି କିଛି କାଠ ପଟା ଅଛି ତାହାକୁ ସେ ହାଡ଼ ସହିତ ବାନ୍ଧିଦେଇ ଆମେ ତାକୁ ଡାକ୍ତରଙ୍କ ପାଖକୁ ନେବା। ଏହା ହେଉଛି ମଧ୍ୟ ଗୋଟିଏ ପ୍ରାଥମିକ ଚିକିତ୍ସାର ଉଦାହରଣ। ପଡ଼ିଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପଡ଼ା ଜଳ କମ୍ୟ ପର୍ଯ୍ୟନ୍ତ ବୁଡ଼ାଇ ରଖିବା, ତୁଟୁକା ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଥିବା। ଯେତେବେଳେ ଆମ ଶରୀର କେଉଁ ଅଙ୍ଗ ମଧ୍ୟ ପଡ଼ିଯାଇଥାଏ ଆମେ କ'ଣ କରିବା, ଥଣ୍ଡା ପାଣିରେ ପଡ଼ିଯାଇଥିବା ଅଂଶ ମନେ କରମରେ ଏତିକି ଆମକୁ ଟିକେ ପୋଡ଼ିଯାଇଛି, ମୁଁ କ'ଣ କରିବି, ତାକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବି ଏବଂ ଡାକ୍ତର କି କ'ଣ କିମ୍ବା କୌଣସି ଶରୀରର ଅଙ୍ଗ ପଡ଼ିଯାଇଛି କ'ଣ କରିବି, ତାକୁ ପଡ଼ା ଜଳ କମ୍ୟ ପର୍ଯ୍ୟନ୍ତ ଥଣ୍ଡା ପାଣିରେ ବୁଡ଼ାଇ ରଖିବା ଏବଂ ଡାକ୍ତରଙ୍କ ପାଖକୁ ଯିବା ପରାମର୍ଶ ପାଇଥାଏ। ଏହିସବୁ ହେଉଛି ଗୋଟିଏ ଗୋଟିଏ ପ୍ରାଥମିକ ଚିକିତ୍ସାର ଉଦାହରଣ। ଏହିଭଳି ତୁମେ ଦୈନନ୍ଦିନ ଜୀବନରେ ଜାଣିଥିବା ବା ଶୋଇଥିବା ଦୁର୍ଘଟଣାଗୁଡ଼ିକ ବର୍ଣ୍ଣନା କର। ନିମ୍ନଷ୍ଟ ସାରଣୀରେ ସେହି ଦୁର୍ଘଟଣା ପରେ କି କି ପ୍ରାଥମିକ ପଦକ୍ଷେପ ଗ୍ରହଣ କରିବୁ ଲେଖ। ତୁମ ବହିର 8 ନମ୍ବର ପୃଷ୍ଠାର ସାରଣୀ ଦେଇଛି, କ'ଣ ଲେଖାଇଛି, ଗୋଟିଏ ସାରଣୀରେ ଅଛି ଦୁର୍ଘଟଣାର ବର୍ଣ୍ଣନା, କିଭଳି ଭାବରେ ଦୁର୍ଘଟଣା ଘଟିଥାଏ ଏବଂ ତା ଅଛି ଏବଂ ତା ପାଖରେ ଅଛି କି କି ପ୍ରାଥମିକ ପଦକ୍ଷେପ ନେଇଥିବ। ମନେକର କାନ୍ଥରେ କଣ୍ଡା ବାଡ଼ିବା ସମୟରେ ହାତୁଡ଼ିର ବାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଚମଡ଼ା ବାହାରୁଛି, ତୁମେ କାନ୍ଥରେ ଯଦି ଘଣ୍ଟାଟିଏ ଲଗାଉଛ ସେ ଘଣ୍ଟାଟିଏ ଲଗାଇବ ନା କଣ୍ଡା ବାହାରିବା ଘଣ୍ଟେ, ତ ସେ କଣ୍ଡା ବାହାରିବା ସମୟରେ ସେ ହାତୁଡ଼ିର ବାହାର ତୁମ ଆଙ୍ଗୁଠି ବାହାରିଯାଇଛି ବା ବାଜି ରକ୍ତ ଚମଡ଼ା ବାହାରୁଛି, ତାହେଲେ ତୁମେ କ'ଣ କରିବ, କ୍ଷେତସ୍ଥଳରେ ବରଫ ଥଣ୍ଡା ଔଷଧପତ୍ର ଅଛି, କିଛି ଅଏଣ୍ଟମେଣ୍ଟ ଅଛି, କଇଁଚି ଅଛି, ତମର ଯେଉଁ
କିଛି ଜିନିଷ ମାନ ବା ଔଷଧପତ୍ର ସବୁ ରହିଥାଏ। ତ ଆଜି ଆମେ ଜାଣିଲେ ଦୁର୍ଘଟଣା କ'ଣ, କେଉଁ ସବୁ କାରଣରୁ ଦୁର୍ଘଟଣା ଘଟିଥାଏ, ଦୁର୍ଘଟଣା ଘଟିଲେ କେଉଁ ସବୁ ପ୍ରାଥମିକ ପଦକ୍ଷେପ ଆମେ ନେବା, ସେହି ବିଷୟରେ ଆଲୋଚନା କଲେ। ଏବେ ତୁମର ଅଭ୍ୟାସ କାର୍ଯ୍ୟ ଆମେ ଦେଖିବା। ଏକ ନମ୍ବର ଅଭ୍ୟାସ କାର୍ଯ୍ୟ ଦେଖ, କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ, ସେହି ଦୁର୍ଘଟଣାକୁ ଏଡ଼େଇବା ପାଇଁ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବ ତାହା ଲିଖିକରି ଦେଖ। ଆମେ ଆଲୋଚନା କଲେ କେଉଁ କେଉଁ କାରଣ ସବୁ ଦୁର୍ଘଟଣା ଘଟିଥାଏ ଏବଂ କେଉଁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା। ତ ରୋଷେଇ କରି କେଉଁ କେଉଁ ପ୍ରକାର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ରୋଷେଇ କରି ଯଦି ମା ଗ୍ୟାସ ଅନ୍ କରିକି ଚାଲିଯାଇଥିବେ କ'ଣ, ଭାତରେ ଉତରି ଯିବ, ଉତିଲା ପରେ ପାଣିରେ କ'ଣ, ସେ ଗ୍ୟାସ ଚୁଲାର ନିଆଁରେ ପଡ଼ିଲେ କ'ଣ, ତାହା ମଧ୍ୟ ଦୁର୍ଘଟଣା ଘଟିପାରେ। ଗ୍ୟାସକୁ ଯଦି ଆମେ ଅନ୍ କରିଦେଇକି ଛାଡ଼ିକି ଆସିଥାନ୍ତି ତାହେଲେ ତାହେଲେ କ'ଣ, ଗ୍ୟାସଟି ନିଆଁ ଲାଗିପାରେ, ଦୁର୍ଘଟଣା ଘଟିପାରେ। କି ସାବଧାନତା ଅବଲମ୍ବନ କରାଯିବ, ଯେତେବେଳେ ଆମେ ରୋଷେଇ କରୁ, ରୋଷେଇ କରିବା ସମୟରେ ଓହ୍ଲା କରିବା ସମୟରେ ବା ରୋଷେଇ କରି କପଡ଼ାର ବ୍ୟବହାର କରିବା, ଓହ୍ଲାଇବା ପାଇଁ ଗରମ ଗରମ ଖାଦ୍ୟ, ଗ୍ୟାସ ବନ୍ଦ କରିବା ସମୟରେ ଗ୍ୟାସକୁ ଠିକ୍ ଭାବରେ ଦେଖିବା, ଆମେ ଗ୍ୟାସର ସୁଇଚକୁ ଅଫ୍ ଅନ୍ କରିଛୁ କି ନାହିଁ, ତ ଏହିଭଳି ସବୁ ସାବଧାନତା ଅବଲମ୍ବନ କରିବା। ଦ୍ୱିତୀୟରେ ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ କ'ଣ ଘଟିପାରେ, ଯେ ବିଦ୍ୟୁତ ଆମ ଶରୀରରେ ଲାଗିଯାଇଥାଏ, କ'ଣ ଆମେ ସାବଧାନତା ଅବଲମ୍ବନ କରିବା। ବିଦ୍ୟୁତ ସରଞ୍ଜାମ ବ୍ୟବହାର କରିବା ସମୟରେ ଘରର ମେନ୍ ସୁଇଚଟିକୁ ବନ୍ଦ କରିବା, ହାତରେ କ'ଣ ଗ୍ଲୋଭ୍ସ ପିନ୍ଧିବା, ପ୍ଲାଷ୍ଟିକ୍ ଲିଡ୍ ଆଦି ବ୍ୟବହାର କରିବା। ଛାତରେ ଗୁଡ଼ି ଉଡ଼ାଇବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ, ଛାତର ଧାର ଉପରେ ଯଦି ଆମେ ଠିଆ ହେଇକି ଗୁଡ଼ି ଅନ୍ୟ ମନୁଷ୍କ ହୋଇ ଗୁଡ଼ି ଉଡ଼ାଇବା ତାହେଲେ କ'ଣ, ପାଦ ଖସି ଯାଇଥାଏ। ପାଦ ଖସିବା ଫଳରେ ଆମର ଗୋଡ଼ ହାତ ଭାଙ୍ଗିଯିବାର ସମ୍ଭାବନା ଅଛି, ମୁଣ୍ଡ ଫାଟିବାର ମଧ୍ୟ ସମ୍ଭାବନା ଅଛି। ତ ସେଥିପାଇଁ ଆମେ କ'ଣ କରିବା, ଗୁଡ଼ି ଉଡ଼ି ଛାତର ଧାରରେ ଗୁଡ଼ି ଉଡ଼ାଇବା ନାହିଁ, ଉଡ଼ାଇବା ସମୟରେ ମଧ୍ୟ ଅନ୍ୟ ମନୁଷ୍କ ରହିବା ନାହିଁ। ରାସ୍ତା ପାର ହେବା ସମୟରେ ଉଭୟ ବାମ ଓ ଡାହାଣ ପାର୍ଶ୍ୱକୁ ଦେଖି ଆମେ ରାସ୍ତା ପାରି କିମ୍ବା ବାଣ ଫୁଟେଇବା ସମୟରେ ବାଣ ବା ଫଟକ ଠାରୁ ଦୂରରେ ରହି ବାଣ ଆମେ ଉଠିବା। ତ ଏହିସବୁ ଦୁର୍ଘଟଣା ଘଟିବ ଯଦି ଆମେ ସାବଧାନତା ଅବଲମ୍ବନ କରିବା ନା। ତ ଦୁଇ ନମ୍ବର ଦେଖିଲେ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ସବୁଜ ବତୀ ଜଳିଲେ ରାସ୍ତା ପାର ହେବ ଠିକ୍ ନା ଭୁଲ, ତୃତୀୟ ଶ୍ରେଣୀରେ ପଢ଼ିଥିଲେ ସବୁଜ ରଙ୍ଗର ବତୀ, ହଳଦିଆ ବତୀ, ଲାଲ ବତୀ, ସବୁଜ ବତୀ ଜଳିଲେ ରାସ୍ତା ପାର ହେବା ଠିକ୍, ତତଲା ଜିନିଷ ଖାଲି ହାତରେ ଉଠାଇବା ଠିକ୍ ନା ଭୁଲ, ଭୁଲ। ରାସ୍ତାରେ ସାଇକେଲରେ ଯିବା ବେଳେ ଦଳ ବାନ୍ଧିଯିବା ଭୁଲ, ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା କି ଭୁଲ, ଖେଳର ନିୟମ ମାନି ଚଳିବା ଠିକ୍, ଅଧା ହାତରେ ବିଦ୍ୟୁତ ସରଞ୍ଜାମ ସୁଇଚ୍ ନ ଟିପିବା ଠିକ୍। ତ ଏହିଭଳି ସବୁ କାର୍ଯ୍ୟ ନ କଲେ ଆମେ ଦୁର୍ଘଟଣା ସମ୍ମୁଖୀନ ହୋଇପାରିବ ନାହିଁ। ଆଚ୍ଛା, ତିନି ନମ୍ବର ଦେଖ, ମିଳେ ଆମେ ସାବଧାନତା ହେଲେ କ'ଣ ହେବ, ଅସାବଧାନ ହେଲେ କ'ଣ ହେବ ଦେଖ। କଇଁଚିରେ କାଗଜ ଫୁଲ କାଟିଲା ବେଳେ ଯଦି ଅସାବଧାନ ହେବ କ'ଣ ହେବ, ହାତ କଟିଯିବ। ବସ୍ରେ ପେନ୍ସିଲ୍ କାଟିବା ବେଳେ କ'ଣ, ବସ୍ରେ ତୁମେ ଠିଆ ହେଇଛ, ଭିଡ଼ ଜମିଛି, ତୁମେ ପେନ୍ସିଲ୍ କାଟୁଛ, କ'ଣ ହେବ, ହାତ ମଧ୍ୟ କଟିଯାଇ ପାରିବ। ପନିକିରେ କାଟିଲା ବେଳେ ଯଦି ପନିକିରେ ତୁମେ କାଟୁଛ କିନ୍ତୁ କଥାଏ କଥାଏ କାଟୁଛ, କ'ଣ ହେବ, ଆଙ୍ଗୁଠି କଟିଯାଇ ପାରିବ। ଏହିଭଳି ତୁମେ ତୁମ ବହିର ଅଭ୍ୟାସ କାର୍ଯ୍ୟର ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ଅଭ୍ୟାସ କାର୍ଯ୍ୟ କରିବ। ମୁଁ ଆସନ୍ତା ଶ୍ରେଣୀରେ ତୁମର ଅଭ୍ୟାସ କାର୍ଯ୍ୟ ବିଷୟରେ ପଚାରିବି ତୁମେ କରିଛ କି ନାହିଁ, ଆଉ ଯାହା ଅବୁଝା ରହୁଛି ଆମେ ଆଲୋଚନା କରିବା, ଏବଂ ଆଜି ପାଇଁ ଯେଉଁ ଅଭ୍ୟାସ କାର୍ଯ୍ୟ ଦିଆହେଲା ତାହା ତୁମେ ଗ୍ରହରେ କରିବ ଏବଂ ସମାପ୍ତ କରିବ। ହେଲେ ସମସ୍ତଙ୍କୁ ଧନ୍ୟବାଦ।